ଟିଟିଲାଗଡ଼ ଗୁରୁ କୃପା ସେବା ଟ୍ରଷ୍ଟ ଦ୍ୱାରା ଅସହାୟ ଦରିଦ୍ର ନାରାୟଣଙ୍କୁ ଖାଦ୍ୟ ବଣ୍ଟନ। ଲକ୍ଡାଉନ୍ ସମୟରେ ଗରିବ ଅସହାୟଙ୍କୁ ଗୁରୁ କୃପା ସେବା ଟ୍ରଷ୍ଟ ତରଫରୁ ସ୍ଥାନୀୟ ମମତା ହୋଟେଲ ପ୍ରାଙ୍ଗଣରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଟ୍ରଷ୍ଟର ପରିଚାଳକ ତଥା ହୋଟେଲ ମମତା ମାଲିକ କେଦାର କବାଟ ତାଙ୍କ ସଦସ୍ୟଙ୍କୁ ନେଇ ବୁଧବାର ସକାଳେ ପାଖାପାଖି 20 ଜଣଙ୍କୁ ରନ୍ଧା ଖାଦ୍ୟ, ପାଣି ବୋତଲ ଏବଂ ମାସ୍କ ବଣ୍ଟନ କରିଛନ୍ତି। ଏ ଅବସରରେ ପୌର ପରିଷଦର ନିର୍ବାହୀ ଅଧିକାରୀ ନରେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହି ଟ୍ରଷ୍ଟ ସଦସ୍ୟଙ୍କ ସହ ସେବା ପ୍ରଦାନ କରିଥିଲେ। ଏହି ସେବା ପ୍ରଦାନ କରିବାରେ ଟ୍ରଷ୍ଟର ଅମରଜିତ ବାଗ, ସୁଜିତ ଶର୍ମା, ପ୍ରେମ ବଗର୍ତ୍ତୀ, ସଞ୍ଜୟ ମୁଣ୍ଡା, ସନତ ପାଢ଼ୀ ସହଯୋଗ କରିଥିଲେ। ସେବା ଟ୍ରଷ୍ଟ ତରଫରୁ ଦରିଦ୍ର ନାରାୟଣ ଭିକାରୀମାନଙ୍କେ ପାଣି ବୋତଲ, ମାସ୍କ ଆଉ ଅନ୍ନ ସବୁଦିନ ତ ହେନ୍ତା ବି ଦାନ କରସୁଁ। ଆଜି ଲକ୍ଡାଉନ୍ ସମୟରେ ବି ଆମେ ସେମାନଙ୍କୁ ଦେଲୁ। ମୁଁ ରୋଜ ଏଇ ସେୟାର ଭିକ୍ଷା ମାନକେ ଖାତା ହୁଁ। तो मुझे ये ममता ढाबा है जो रोज़ मुझे भोजन करवाता है। आज जब लॉकडाउन था तो इनने हम लोगों को सेवा और भोजन की दयालुपन से कृपा की है, इसका मैं आभारी हूँ। और जनता से यही सहयोग चाहता हूँ कि जो गरीब लोग हैं तो उनकी इनकी सही आप सेवा करिए, आपको पुण्य मिलेगा। जय माता दी। ममता होटल रे हमें जय व्यवस्थन करू हमको खावा को भिक्षा चाहे दौले ଏବେ ଇ କ'ଣ ଝାମେଲାଟା ଗୋଟେ ହେଇଗଲା ତ ଆମକୁ ଭିକ୍ଷା ବିକଟରେ ମିଳିନଥିଲା। ଆଜି ବହୁତ ମମତା ହୋଟେଲଟା ଆମକୁ ଡାକିକରି ଆଣିକରି ତେଗା ଖାଇବା ପିଇବାଟାକୁ ଭାତ ଟିକେ ଆମକୁ ଖଦ୍ୟଟେ ଦେଲେ ଦେଲେ ପ୍ରଭୁ ଆମକୁ ଆନନ୍ଦ ରଖିଲେ ତାଙ୍କୁ ବାଲବତ ଶିଖି ରଖୁ ଆନନ୍ଦ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।